ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ, ବହୁତ ବହୁତ ବେଟର ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର। ଗୁଡ୍ ନ୍ୟୁଜ୍ ଫର୍ ଆସ୍ ମେଟ୍ରୋ ଟିଭି ବ୍ୟୁରୋ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ। ଏଇ ଚ୍ୟାନେଲ୍ ମୁଁ ୱିଶ୍ କରୁଛି ଏଇ ଚ୍ୟାନେଲ୍ ବହୁତ ଉପରକୁ ଯାଉ। ଆଇ ଏମ୍ ଉତ୍ତମ ମହାନ୍ତି ଆଣ୍ଡ ଆଇ ୱିଶ୍ ଅଲ୍ ଦି ବେଷ୍ଟ ଟୁ ମେଟ୍ରୋ ଟିଭି ବ୍ୟୁରୋ, ୱିଶିଂ ଦେମ୍ ଅଲ୍ ଦି ସକ୍ସେସ୍। ଥ୍ୟାଙ୍କ ୟୁ। ଦୁର୍ବ୍ୟବହାର ଘଟଣା। ଦୁର୍ବ୍ୟବହାର କରିଥିବା ଅଭିଯୁକ୍ତଙ୍କୁ ଡେଡ୍ଲାଇନ୍ ଦେଲା ପୋଲିସ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ସୂଚନା, ଅଭିଯୁକ୍ତଙ୍କୁ ଯିଏ ସାହାଯ୍ୟ କରିବ ସିଏ ବି ଅପରାଧ ସାବ୍ୟସ୍ତ ହେବ। ଟିଟିଲାଗଡ଼ରେ ବିଚିତ୍ର ନିଷ୍ପତ୍ତି, ପାଠପଢ଼ାରେ ଦୁର୍ବଳକୁ ସ୍କୁଲ ନ ଆସିବାକୁ କହିଲେ ଶିକ୍ଷକ। ମାୟାବତୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଦୟାଶଙ୍କର ସିଂଙ୍କ ପତ୍ନୀ ଓ ଝିଅଙ୍କୁ ଗାଳି ଦେବାରୁ ତାଙ୍କ ଝିଅ ସ୍କୁଲ ଯିବା ଛାଡ଼ି ଦେଇଛି। ଦୟାଶଙ୍କରଙ୍କ ମା ତେତରା ଦେବୀ ଓ ପତ୍ନୀ ସ୍ୱାତି ଦେବୀ ପିଏସ୍ପି ବିରୋଧରେ ରିପୋର୍ଟ କରିଛନ୍ତି। ଭାରତୀୟ ବାୟୁସେନାର M-32 ବିମାନ ନିଖୋଜ ହୋଇଥିବା ସୂଚନା ମିଳିଛି। ଏହି ବିମାନଟି ଚେନ୍ନାଇରୁ ପୋର୍ଟ ବ୍ଲେୟର ଯାଉଥିବା ବେଳେ ନିଖୋଜ ଅଛି। ବିମାନରେ 29 ଜଣ ଥିବା ଜଣାପଡ଼ିଛି। ଏହି ବିମାନକୁ ଖୋଜିବା ପାଇଁ 4 ଜାହାଜ ନିୟୋଜିତ ହୋଇଛି। କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଜବତ ହୋଇଥିବା ସାମଗ୍ରୀକୁ କୋର୍ଟରେ ଦାଖଲ କରିବ SIT। ଘଟଣାସ୍ଥଳରୁ OSG ଯବାନଙ୍କଠାରୁ 15 ବନ୍ଧୁକ, ଖୋକା ଓ ମୃତକଙ୍କ ପୋଷାକପତ୍ର ଜବତ ହୋଇଥିଲା। ଗୁଳି ବିନିମୟରେ 5 ମୃତକଙ୍କ ମଧ୍ୟରେ 2 ମହିଳା, 2 ପୁରୁଷ ଓ ଶିଶୁ ଥିଲେ। ଯାଜପୁର ଜିଲ୍ଲା ନଗଡ଼ା ଶିଶୁ ମଡ଼କ ଘଟଣା ପଦାକୁ ଆସିବାର 2 ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଅନ୍ୟ କେଉଁଠି ନଗଡ଼ା ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି ଯତ୍ନବାନ ହେବାକୁ ନବୀନ କହିଛନ୍ତି। ନଗଡ଼ା ଘଟଣାକୁ ନେଇ ସରକାର ଯତ୍ନବାନ ହେବେ ବୋଲି କହିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ନଗଡ଼ା ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯିବା ସହ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। ତେବେ ସରକାରଙ୍କ ପଦକ୍ଷେପ ଯଥେଷ୍ଟ ନୁହେଁ ବୋଲି ବିରୋଧୀ ଦଳ BJP ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସ୍ୱାଭାବିକ ରହିଛି, ତେବେ ଆସନ୍ତା 25 ସୁଦ୍ଧା ଲଘୁଚାପରେ ରୂପାନ୍ତରିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25-27 ମଧ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି OUT ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅଶାନ୍ତ କାଶ୍ମୀରରେ ଆଉ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି, ଫଳରେ ମୃତକଙ୍କ ସଂଖ୍ୟା 44 ପହଞ୍ଚିଛି। ମୃତକଙ୍କ ନାଁ ଇସ୍ତିୟାକ ଅହମ୍ମଦ। ଅନ୍ୟପକ୍ଷରେ ଗତକାଲିଠାରୁ ରାଜ୍ୟରେ କୌଣସି ସ୍ଥାନରେ ହିଂସାକାଣ୍ଡ ଦେଖାଯାଇନଥିଲେ ମଧ୍ୟ ଆଇନ ଶୃଙ୍ଖଳା ଦୃଷ୍ଟିରୁ 10 ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିଛି। କେନ୍ଦୁଝର ଜିଲ୍ଲା ଖଣି ସଚିବ ରାଜକୁମାର ଶର୍ମା ଖଣି ଅଞ୍ଚଳର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଓ DFOଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି ସେ DDMଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଭିନ୍ନ ଖଣି ଅଞ୍ଚଳ ପରିଦର୍ଶନ କରିଥିଲେ। ଜିଲ୍ଲାରେ ବେଆଇନ ଖଣିଜ ପଦାର୍ଥ ଉତ୍ତୋଳନ, DMF ଓ ଖଣି ଅଞ୍ଚଳର ସମସ୍ୟା ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସଂସଦର ଭିଡିଓଗ୍ରାଫିରେ ଆପ୍ ସାଂସଦ ଭଗବତ ମାନଙ୍କର ମୁସ୍କିଲ ବଢ଼ିବାରେ ଲାଗିଛି। ସଂସଦ ଭିତରେ ଭିଡିଓଗ୍ରାଫି କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସଂସଦ ଭିତରେ ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ସେ ଏଭଳି କାମ କରିଛନ୍ତି। ଏହି ଘଟଣାକୁ ବିଭିନ୍ନ ଦଳ ସମାଲୋଚନା କରିବା ସହ ସୁରକ୍ଷା ଉଲ୍ଲଂଘନ କରିଛନ୍ତି ବୋଲି କହିଛନ୍ତି। ଏନେଇ ଲୋକସଭା ବାଚସ୍ପତି ଯାଞ୍ଚ ପାଇଁ ଆଦେଶ ଦେଇଛନ୍ତି।
राजधानी रास्ता कड़े बरा पिजी बिक्री करुवा विश्व बॉडी बिल्डर चैंपियनशिप रश्मिरंजन साहू एशियन बॉडी बिल्डिंग और चैंपियनशिप रे भारतर प्रतिनिधित्व करेंगे। सेप्टेम्बर 2-8 तारीख पर्यंत भूटान रे एशियन बॉडी बिल्डिंग और नवेम्बर में थाइलैंड रे विश्व बॉडी बिल्डिंग चैंपियनशिप अनुष्ठित हेबो। ओडिया आथलेट बुधिया सिंह को बायोपिक बुधिया सिंह बॉर्न टू रन रा गीत तू दौड़ दौड़ रिलीज होई गीतटी को ओडिया सिंगर ऋतुराज महांती गाई बेले एथिरे नजर आसुछंती बॉलीवुड अभिनेता मनोज बाजपेयी और मयूर महेन्द्र। दुईहजार छ मसीहारे मात्र 4 वर्ष बयसरे बुधिया पुरी भुवनेश्वर दौड़ी इतिहास रचिथिले। बुधिया और तांको कोच बिरंची दास को संपर्क में फिल्म रे उपस्थापना करा जाई छी। सौमेन्द्र पाढ़ी एहार निर्देशना देथिया बेले अगस्त 5 रे एहा परदा को आसीबो। अगस्त 5 रु आरंभ होइथिबा रियो डी जेनेरो ओलंपिक्स रे बैडमिंटन को स्थान मिली छी। एथिरे ब्रोंज पदक विजयिनी भारतीय खिलाड़ी साइना नेहवाल महिला सिंगल्स रे पंचम सीड रे घोषित होइछंती। अन्य भारतीय महिला सिंगल्स खेलाड़ी पीवी सिंधु को नवम सीड मिली। आसिला डायना पेंटिंग का हैप्पी भाई जेगी ट्रेलर। दीर्घ दिन परे कॉकटेल फिल्म अभिनेत्री डायना पेंटिंग का एवं अभिनेता अभय देवल को बड़ पर्दारे रॉकअप फिल्म हैप्पी भाग जेगी रे एकाठी देखने को मिली। रुषिया 67 जन दौड़कूद प्रतिजोगी आगामी रियो ओलंपिक्स रु वंचित होती। डोप टेस्ट रे विफल होता कारण आंतर्जातिक दौड़कूद फेडरेशन पक्षर एक रुषिया दौड़कूद प्रतिजोगी को बासंद कर प्रतिवाद्रे रुष ओलंपिक कमिटी जरिया प्रतिजोगी माने कास्र द्वारस्थ होते। आमे प्रतिदिन निजक प्रस्तुत विभिन्न काम पाई हेले दुर्घटना दुर्घटना पाई आपण केबे भी प्रस्तुत न थांती खास सेथि पाई आमे सब बेले प्रस्तुत। अश्विनी हॉस्पिटल मल्टी स्पेशलिटी हॉस्पिटल एंड ट्रॉमा केयर सेंटर प्रेजेंटिंग माइंड बॉगलिंग 7-day मूवी एक्सपीरियंस एट भवानी मॉल भुवनेश्वर। अवेल स्पेशल डिस्काउंट ऑन ग्रुप बुकिंग विजिट टुडे। एटीच्यूड बिजनेस स्कूल एक निर्भरजोग्य शिक्षानुष्ठान आपण मानक पई आनी दीची अनेक गुडिये पाठ्यक्रम। एडमिशन पई तुरंत जोगाजोग करंतु BS1 अमृता कॉम्प्लेक्स सीआरपीएफ स्क्वायर भुवनेश्वर फोन नंबर 9238846054। गंगा स्पा प्रेजेंट्स अल्टीमेट रिलैक्सिंग डेस्टिनेशन एट शहीद नगर भुवनेश्वर। ट्रेन थेरेपिस्ट एट योर सर्विस विद स्पेशलाइज्ड स्किल्स। गेट मेंबरशिप एंड अवेल स्पेशल डिस्काउंट थ्रू आउट द ईयर। LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.